ବଳି ପକେଇ ଦେଲେ କିଛି କଳା ପାହାଡ଼ ମାନଙ୍କ ନିକଟରେ। ବନ୍ଧୁଗଣ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ଆଜି ଏ ସଭା ମଞ୍ଚରୁ। ଉଣେଇଶ ଶତକର ପ୍ରଥମ ଭାଗରେ ଏ ରାଜ୍ୟରେ କିଛି ସ୍ୱାଭିମାନୀ ବ୍ୟକ୍ତି ଅନେକ ଅଧିବକ୍ତା ଆଉ ଜଣେ ଅଧିବକ୍ତାଙ୍କ ନେତୃତ୍ୱରେ ବି ମଧ୍ୟ ସେମାନେ ଏକଜୁଟ ହୋଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେତେବେଳେ ପ୍ରସଙ୍ଗ ଥିଲା ଯେ ଓଡ଼ିଆ ଭାଷା ଏ ମାତୃଭୂମି ଆଉ ଏ ମାଟି। ଉତ୍କଳ ସମ୍ମିଳନୀର ସଭାମଞ୍ଚ ଉପରୁ ସ୍ଲୋଗାନ ଆସିଥିଲା ମାତୃଭୂମି ମାତୃଭାଷାରେ ମମତା ଯାହାର ଜନମି ନାହିଁ ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ମୁଁ ଆଜିର ଏ ସଭ୍ୟ ସମାଜକୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି। ଭାରତ ବର୍ଷର ଆପଣ ଗୋଟିଏ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କର ନାଁ କୁହନ୍ତୁ ଯିଏକି ସେ ରାଜ୍ୟର ଭାଷା ଜାଣିନାହାନ୍ତି। ମୁଁ ନିଜକୁ ଆଜି ଧିକ୍କାର କରୁଛି ଜଣେ ଓଡ଼ିଆ ହିସାବରେ ଯେ ଜାତିର ଯିଏ ନେତୃତ୍ୱ ନିଏ ସେ ମାଟିକୁ ବୁଝିନି, ସେ ଭାଷାକୁ ବୁଝିନି, ସେ ଯେ ଓଡ଼ିଆ ଜାତିର ସ୍ୱାଭିମାନକୁ ମଧ୍ୟ ବୁଝିନି। ମତେ ପ୍ରଶ୍ନ କରୁଥିଲେ କିଛି ସାମ୍ବାଦିକ ବନ୍ଧୁ ଗତକାଲି ଯେ ଆପଣ କୋଉ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେଲେ। ମୁଁ ଆପଣମାନଙ୍କ ନିକଟରେ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ ଗତ ଦୁଇ ଦଶନ୍ଧି ଧରି କିଛି ବାହ୍ୟ ଶକ୍ତି, କିଛି କଳା ପାହାଡ଼ ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ଓଡ଼ିଆ ଜାତିର ସ୍ୱାଭିମାନକୁ ବନ୍ଧା ପକେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଏ ସଂଗ୍ରାମ ଜାରି ରଖିବା ପାଇଁ ମୁଁ ଆଜି ଏକ ସର୍ବଭାରତୀୟ ଦଳରେ ଯୋଗଦାନ କରିଛି। ଏ ବକ୍ତବ୍ୟର ସମୟ ନୁହେଁ, ମୁଁ ଜାଣିଛି ସମୟର ସ୍ୱଳ୍ପତା ଏବଂ ମୂଲ୍ୟ ମଧ୍ୟ। କୋର୍ଟ ରୁମ୍ରେ ଯୁକ୍ତି ଦର୍ଶାଇବା ବେଳେ ସମୟ ସମ୍ବନ୍ଧରେ ସବୁବେଳେ ମୁଁ ସଚେତନ, ଭାଷଣକୁ ଅତିରଞ୍ଜିତ କରିବି ନାହିଁ, କେଇ ପଦ କଥାରେ ମାତ୍ର ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି ଯେ ମୋର ମିଛିବା ପଛରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି ଯାହାକି ଏକ ପରିବର୍ତ୍ତନ ଓଡ଼ିଶା ଦେଖିବା ପାଇଁ। ମୁଁ ବହୁତ ଭାରତ ବର୍ଷରେ କେବଳ ପ୍ରଗତି ନୁହେଁ, ଜାତୀୟ ସଂହତି, ପ୍ରଗତି, ମୈତ୍ରୀ ଏବଂ ସମୃଦ୍ଧିର ବାର୍ତ୍ତା ନେଇ ଆଜି ସାରା ଭାରତ ବର୍ଷରେ ନିଜର କାୟା ବିସ୍ତାର କରିଛି। ମୁଁ ଆପଣମାନେ ଏଠି ଜଣେ ସାଇକୋଲୋଜିର ପ୍ରଫେସର ମୋ ସାମ୍ନାରେ ବସିଛନ୍ତି, ମୋ ଟିଚର, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏ ରାଜ୍ୟଟି କେବଳ ସ୍ୱପ୍ନରେ ଚାଲିଛି। ଜଣେ ମହାପୁରୁଷ କୁଆଡ଼େ ତାଙ୍କ ଜୀବଦଶା ଭିତରେ ସ୍ୱପ୍ନ ଦେଖୁଥିଲେ, ସାଇକୋଲୋଜିଷ୍ଟ ମାନଙ୍କ ମତାନୁଯାୟୀ ଜଣେ ବ୍ୟକ୍ତି କେବଳ ମ୍ୟାକ୍ସିମମ୍ 5 ମିନିଟରୁ 30 ମିନିଟ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥାଏ। ମହାପୁରୁଷ ଜଣକ କେତେ ସ୍ୱପ୍ନ ଦେଖିଲେ ଯେ ତାକୁ ଅନେକ ଗୁଡ଼ିଏ ବ୍ୟକ୍ତି, ଦଳ, ପୁଅ, ପ୍ରତିମ ସବୁ ସାକାର କରିବାରେ ବ୍ୟସ୍ତ। ବନ୍ଧୁଗଣ, ଆଜି ସ୍ୱପ୍ନର ଯୁଗର ଶେଷ, ବାସ୍ତବ ଯୁଗର ଆରମ୍ଭ। ଆମେ ସ୍ୱପ୍ନରେ ବିଶ୍ୱାସ କରୁନା, ଆମେ ବାସ୍ତବତାରେ ବିଶ୍ୱାସ କରୁ, ଆମେ ପ୍ରଗତିରେ ବିଶ୍ୱାସ କରୁ, ଆମେ ସଂହତିରେ ବିଶ୍ୱାସ କରୁ, ଆମେ ସଂକଳ୍ପରେ ବିଶ୍ୱାସ କରୁ, ଆମେ ସିଦ୍ଧିରେ ବିଶ୍ୱାସ କରୁ, କିନ୍ତୁ ସ୍ୱପ୍ନରେ ନୁହେଁ। ଆହ୍ୱାନ ଦିଆଯାଉ ଆଜି ଏ ସଭାମଞ୍ଚ ଉପରୁ ଯେ ଆମେ ସ୍ୱପ୍ନ ଦେଖରେ ବିଶ୍ୱାସ କରୁନା, ଆମେ ଦକ୍ଷତାରେ ବିକାଶ ବିଶ୍ୱାସ କରୁ, ଆମେ ସମୃଦ୍ଧିରେ ବିକାଶ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟ